ନମସ୍କାର। ଆଜିକାଲି ବାହାରକୁ ଗଲେ ଯେମିତି ଅନୁଭବ ହେଉଛି ଆକାଶରୁ ନିଆଁ ବର୍ଷା ହେଉଛି ନା? ବର୍ତ୍ତମାନ ଆମେ ସମସ୍ତେ ଯେଉଁ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଆଉ ଅସହ୍ୟ ଗରମର ସାମ୍ନା କରୁଛେ ତାହା କେବଳ ଗୋଟେ ସାଧାରଣ ପାଣିପାଗର ପରିବର୍ତ୍ତନ ନୁହେଁ। ଏହା ଏକ ଅତି ଗମ୍ଭୀର ପରିସ୍ଥିତି। ତେଣୁ ଆଜିର ଏହି ବିଶ୍ଳେଷଣରେ ଆମେ ସେଫ୍ ପାୱାର ଓଡ଼ିଶା ପକ୍ଷରୁ ଜାରି କରାଯାଇଥିବା ଏକ ଅତି ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ପରାମର୍ଶ ଉପରେ ନଜର ପକାଇବା। ଏହି ଆଲୋଚନା ଆମ ସମସ୍ତଙ୍କୁ ଏହି କଠିନ ସମୟରେ ବାଟ କଢ଼େଇବ। ମୂଳ ଲେଖାରେ ଗୋଟିଏ ବହୁତ ସୁନ୍ଦର ଧାଡ଼ି ଅଛି ଯେ ମଣିଷ ଜୀବନ ହେଉଛି ଏକ ଅମୂଲ୍ୟ ସମ୍ପଦ। ସତରେ ଟିକେ ଭାବି ଦେଖନ୍ତୁ ତ, ଆମେ ଆମର ଦୈନନ୍ଦିନ କାମଦାମ ବ୍ୟସ୍ତତା ଭିତରେ ନିଜ ଦେହ କଥା କେତେ ସହଜରେ ଭୁଲିଯାଉ। କିନ୍ତୁ ବାହାରେ ପ୍ରକୃତିର ଏହି ରୌଦ୍ର ରୂପ ଆମକୁ ଚେତେଇ ଦେଉଛି ଯେ ଦୁନିଆର ସମସ୍ତ ସମ୍ପତ୍ତିଠାରୁ ଆମ ଜୀବନ ବହୁତ ମୂଲ୍ୟବାନ। ଆଉ ଏହି ଅମୂଲ୍ୟ ସମ୍ପଦକୁ ଏଇ ଟାଣ ଖରାରୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ରହିବା ନିହାତି ଜରୁରୀ। ଏବେ ଆସନ୍ତୁ ଜାଣିବା ସେଫ୍ ପାୱାର ଓଡ଼ିଶାର ମୂଳ ଉଦ୍ଦେଶ୍ୟ ବିଷୟରେ। ସେମାନେ ପ୍ରଥମେ ଲୋକମାନଙ୍କର ଅକୁଣ୍ଠ ଭଲ ପାଇବା ଓ ସହଯୋଗ ପାଇଁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ଆଉ ତା ସହ ସେମାନଙ୍କର ଗୋଟିଏ ମାତ୍ର ସଂକଳ୍ପ ରହିଛି, ତାହା ହେଲା ପ୍ରତ୍ୟେକ ଜୀବନ ସୁରକ୍ଷିତ ରହୁ ଆଉ ପ୍ରତ୍ୟେକ ପରିବାର ସୁସ୍ଥ ରହୁ। ହେଲେ ଏତେ ବଡ଼ ଲକ୍ଷ୍ୟ କ'ଣ ଏକାକୀ ହାସଲ କରିହେବ? ବିଲକୁଲ ନୁହେଁ। ଏଥିପାଇଁ ଆମ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଦରକାର। ତେବେ ଏଠାରେ ଆମର ପ୍ରଥମ କର୍ତ୍ତବ୍ୟ ପ୍ରକୃତରେ କ'ଣ ହେବା ଉଚିତ? ଯେତେବେଳେ ବାହାରେ ତାପମାତ୍ରା ଏତେ ଭୟଙ୍କର, ସେତେବେଳେ ନିଜକୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖିବାଟା କୌଣସି ଅପସନ୍ ବା ବିକଳ୍ପ ନୁହେଁ। ଏହା ହେଉଛି ଆମ ସମସ୍ତଙ୍କର ଏକ ବାଧ୍ୟତାମୂଳକ ଏବଂ ସାମୂହିକ ଦାୟିତ୍ୱ। ଏହି ସୁରକ୍ଷା ନିୟମଗୁଡ଼ିକ କେବଳ ଖାତାରେ ଲେଖି ରଖିବା ପାଇଁ ନୁହେଁ, ବରଂ ନିଜ ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ଆମର ପ୍ରଥମ କାମ ହେବା ଦରକାର। ଆବଶ୍ୟକୀୟ ପଦକ୍ଷେପ ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷା। ଏବେ ଆମେ ସିଧାସଳଖ ସେହି ସରଳ କିନ୍ତୁ ଅତି ଜରୁରୀ ଉପାୟଗୁଡ଼ିକ ଉପରେ କଥା ହେବା, ଯାହା ଏହି ଭୟଙ୍କର ତାତିରୁ ରକ୍ଷା ପାଇବା ପାଇଁ ଆମର ମୁଖ୍ୟ ଅସ୍ତ୍ର ସାଜିବ। ଆମ ପାଇଁ ମୁଖ୍ୟତଃ 5ଟି ନିର୍ଦ୍ଦେଶାବଳୀ ବା ନିୟମ ରହିଛି। ବାସ୍ ଏ 5ଟି ସହଜ କଥାକୁ ଯଦି ଆମେ ମନେ ରଖିଦେବା ଆଉ ପାଳନ କରିବା ନା, ତେବେ ଖରାଦିନର ଏହି ବଡ଼ ବିପଦରୁ ନିଜକୁ ଆମେ ଅତି ସହଜରେ ଦୂରେଇ ରଖିପାରିବା। ଆସନ୍ତୁ ସେହି 5ଟି ନିୟମ ଉପରେ ନଜର ପକାଇବା। ପ୍ରଥମ 4ଟି କଥା ଶୁଣିବାକୁ ବହୁତ ସାଧାରଣ ଲାଗିପାରେ, କିନ୍ତୁ ଏହା ଖୁବ୍ ପ୍ରଭାବଶାଳୀ। ପ୍ରଥମେ ପ୍ରଚୁର ପାଣି ପିଇବା କଥା ଧ୍ୟାନ ରଖିବେ, ଯେମିତି ଶରୀରରେ ଜଳୀୟ ଅଂଶ କମିବ ନାହିଁ। ଦ୍ୱିତୀୟରେ, ବାହାରକୁ ବାହାରିଲେ ଆମର ସେହି ପୁରୁଣା ଦେଶୀ ଉପାୟ ଅର୍ଥାତ୍ ଗାମୁଛା ନହେଲେ ଛତା କିମ୍ବା ଟୋପି ନିଶ୍ଚୟ ବ୍ୟବହାର କରିବେ। ଆପଣମାନେ ତ ଜାଣିଛନ୍ତି ଗାମୁଛା ସିଧାସଳଖ ଖରାରୁ ମୁଣ୍ଡ ଓ ମୁହଁକୁ କେତେ ଭଲ ଭାବେ ରକ୍ଷା କରେ। ତୃତୀୟରେ, ଦେହକୁ ଭିତରୁ ଥଣ୍ଡା ରଖିବା ପାଇଁ ଶୀତଳ ଖାଦ୍ୟ ଓ ପାନୀୟ ଗ୍ରହଣ କରିବା। ଏବଂ ଚତୁର୍ଥରେ, ଯଦି ନିହାତି ଜରୁରୀ ନାହିଁ, ତେବେ ଅଯଥାରେ ଏ ଟାଣ ଖରାରେ ବାହାରକୁ ଆଦୌ ବାହାରନ୍ତୁ ନାହିଁ। ଏବେ ଆସିବା ସେ ପଞ୍ଚମ ନିୟମକୁ, ଯାହା ପ୍ରକୃତରେ ସବୁଠାରୁ ବେଶୀ ସମ୍ବେଦନଶୀଳ। ଆମ ଘରେ ଏବଂ ଆମ ଚାରିପାଖରେ ଥିବା ବୃଦ୍ଧବୃଦ୍ଧା, ଛୋଟ ପିଲା ଏବଂ ଅସୁସ୍ଥ ବ୍ୟକ୍ତିମାନଙ୍କର ସ୍ୱତନ୍ତ୍ର ଯତ୍ନ ନେବା। ଏହି ବର୍ଗର ଲୋକମାନଙ୍କର ଶରୀର ଏତେ ମାତ୍ରାରେ ଗରମ ସହିପାରେ ନାହିଁ। ତେଣୁ ସେମାନଙ୍କୁ ସୁରକ୍ଷିତ ରଖିବାଟା କେବଳ ସେମାନଙ୍କର ନୁହେଁ, ବରଂ ଆମ ସମସ୍ତଙ୍କର ଏକ ମିଳିତ ନୈତିକ ଦାୟିତ୍ୱ। ଏକ ସୁରକ୍ଷିତ ସମାଜ ଗଠନ। ଭାବି ଦେଖନ୍ତୁ ତ, ଏ ଗରମ କ'ଣ କେବଳ ଜଣେ ବ୍ୟକ୍ତିର ସମସ୍ୟା? ନା, ଏହା ପୁରା ସମାଜ ପାଇଁ ଏକ ଆହ୍ୱାନ। ଆସନ୍ତୁ ବୁଝିବା କିପରି ନିଜଠାରୁ ଆରମ୍ଭ କରି ଆମେ ଗୋଟେ ସୁରକ୍ଷିତ ସମାଜ ଗଢ଼ିପାରିବା। ଖାଲି ନିଜେ ସଚେତନ ହେଇଗଲେ ବା ନିୟମ ମାନିଦେଲେ କଥା ସରିଯାଇନି। ଏକପଟେ ରହିଛି ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟପଟେ ରହିଛି ଆଖପାଖର ଲୋକଙ୍କୁ ମଧ୍ୟ ସଚେତନ କରିବା। ଏମିତି ଏକାଠି ମିଶି ପଦକ୍ଷେପ ନେଲେ ହିଁ ଆମେ ଏକ ସୁନ୍ଦର, ଦୃଢ଼ ଆଉ ସୁରକ୍ଷିତ ସମାଜ ଗଢ଼ିପାରିବା। ଏକା ଏକା କେହି ବି ଏ ବିପଦରୁ ମୁକୁଳି ପାରିବେ ନାହିଁ। ଏହି ନିର୍ଦ୍ଦେଶାବଳୀର ଶେଷ ଆଡ଼କୁ ହୃଦୟରୁ ବାହାରିଥିବା ଗୋଟିଏ ବହୁତ ଭଲ ଆଶୀର୍ବାଦ ରହିଛି, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଏଭଳି ଏକ କଠିନ ଆଉ ଅସହ୍ୟ ସମୟରେ ଏହି ଗୋଟିଏ ଧାଡ଼ିର ସକାରାତ୍ମକ ଚିନ୍ତାଧାରା ଆମ ମନକୁ ବହୁତ ଶାନ୍ତି ଆଉ ଶକ୍ତି ଦେଇଥାଏ, ନୁହେଁ କି? ତାପରେ ଏକ ଗଭୀର କାମନା କରାଯାଇଛି, ସମସ୍ତେ ସୁସ୍ଥ ରୁହନ୍ତୁ। ସତକଥା କହିବାକୁ ଗଲେ, ଯଦି ଶରୀର ସୁସ୍ଥ ନ ରହିଲା, ତେବେ ଆମେ ଏହି ତାପଦାହର କିପରି ବା ମୁକାବିଲା କରିବା? ସମଗ୍ର ସମାଜର ଭଲ ସ୍ୱାସ୍ଥ୍ୟ ଉପରେ ହିଁ ଆମ ସମସ୍ତଙ୍କର ଭବିଷ୍ୟତ ନିର୍ଭର କରୁଛି। ଏବଂ ସର୍ବଶେଷରେ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ମଙ୍ଗଳମୟ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା, ବାସ୍ ଏତିକି ହିଁ ତ ସେଫ୍ ପାୱାର ଓଡ଼ିଶାର ଚୂଡ଼ାନ୍ତ ଲକ୍ଷ୍ୟ। ପ୍ରତିଟି ଲୋକ ସୁରକ୍ଷିତ ରହିଲେ ଯାଇ ଆମ ସମାଜ ପ୍ରକୃତରେ ସୁରକ୍ଷିତ ବୋଲି ଆମେ ଗର୍ବର ସହ କହିପାରିବା।
ଆମକୁ ଏତେ ସୁନ୍ଦର, ଦରକାରୀ ଏବଂ ଜୀବନ ରକ୍ଷାକାରୀ ସଚେତନତା ବାର୍ତ୍ତାଟିକୁ ସେଫ୍ ପାୱାର ଓଡ଼ିଶା ମାଧ୍ୟମରେ କୈବଲ୍ୟ କୁମାର ସାହୁ ଦେଇଛନ୍ତି। ସମାଜ ପ୍ରତି ଥିବା ତାଙ୍କର ଏହି ନିଷ୍ଠା ଓ ଜନକଲ୍ୟାଣକାରୀ ପ୍ରୟାସ ସତରେ ପ୍ରଶଂସନୀୟ। ସେମାନେ ଏହା ସ୍ପଷ୍ଟ ପ୍ରମାଣିତ କରିଦେଲେ ଯେ ସଠିକ୍ ସୂଚନା ହିଁ ହେଉଛି ଆମ ସୁରକ୍ଷାର ପ୍ରଥମ ପାହାଚ। ତେବେ ଏବେ ଆମେ ଏହି ଆଲୋଚନାର ଶେଷରେ ଆସି ପହଞ୍ଚିଛୁ। କିନ୍ତୁ ଏହାକୁ ଶେଷ କରିବା ଆଗରୁ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ଆସନ୍ତାକାଲିର ସେହି ଭୟଙ୍କର ଗ୍ରୀଷ୍ମରୁ ଆମ ସମାଜକୁ ରକ୍ଷା କରିବା ପାଇଁ ଆଜି ଆମେ କି ପଦକ୍ଷେପ ନେଉଛୁ? ଖାଲି ଶୁଣିଦେଲେ ବା ପଢ଼ିଦେଲେ ତ କାମ ସରିବନି ନା? ପାଣି ପିଇବା, ଗାମୁଛା ବ୍ୟବହାର କରିବା ଠାରୁ ଆରମ୍ଭ କରି ବୟସ୍କମାନଙ୍କର ଯତ୍ନ ନେବା, ଏହି ସବୁ ନିୟମକୁ ଆଜିଠାରୁ ହିଁ ନିଜ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ତେବେ ଯାଇ ଆମେ ଓ ଆମ ପରିବାର ପ୍ରକୃତରେ ସୁରକ୍ଷିତ ରହିପାରିବା। ଏ ବିଷୟରେ ନିଶ୍ଚୟ ଚିନ୍ତା କରିବେ। ଆପଣଙ୍କୁ ଅଶେଷ ଧନ୍ୟବାଦ।